ଦାୟିତ୍ୱ ଗ୍ରହଣ କଲେ ନୂଆ ଉତ୍ତରାଞ୍ଚଳ ଡିଆଇଜି। ଉତ୍ତରାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ସତ୍ୟବ୍ରତ ଭୋଇ। ଶ୍ରୀ ଭୋଇ ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବା ପରେ ଅତିରିକ୍ତ ଏସ୍ପି ଅମରେନ୍ଦ୍ର ରଣା, ଏସ୍ଡିପିଓ ମିହିର ପଣ୍ଡା ଏବଂ ବୁର୍ଲା ଏସ୍ଡିପିଓ ଅବକାଶ ରାଉତରାୟଙ୍କ ସମେତ ଜିଲ୍ଲାର ବରିଷ୍ଠ ପୁଲିସ୍ ଅଧିକାରୀମାନେ ତାଙ୍କୁ ଭେଟି ସ୍ୱାଗତ କରିଛନ୍ତି। ଡିଆଇଜି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ନିଜ ଜୋନ୍ରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଏବଂ ମାଓ ଦମନ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ବେସିକାଲି ଯାହା ଯେତିକି ମୁଁ ଜାଣିଛି, କାରଣ ବର୍ତ୍ତମାନ ଜଏନ୍ କଲା ପରେ ସମସ୍ତଙ୍କ ସହ ଇଣ୍ଟରାକ୍ସନ୍ କଲା ପରେ ମୁଁ ଡିଟେଲ୍ରେ କହିପାରିବି ଯେ ବର୍ତ୍ତମାନ କ'ଣ ଚ୍ୟାଲେଞ୍ଜେସ୍ ରହିଛି, କ'ଣ ପ୍ରୋବ୍ଲେମ୍ ରହିଛି ଆଉ କେମିତି ଟ୍ୟାକଲ୍ କରାଯିବ। କିନ୍ତୁ ସମ୍ବଲପୁର ରେଞ୍ଜ ଯେ ଭେରି ପ୍ରେଷ୍ଟିଜିୟସ୍ ରେଞ୍ଜ। ସମ୍ବଲପୁରରୁ ଅଜୟ ସିଂ ଠାକୁର, ଓଡ଼ିଶା ଟାଇମ୍ସ।